ପିଲାମାନେ ଆଜି ଆମେ ହ୍ୟୁମାନ୍ ରିଲେଟେଡ଼୍ ବା ମଣିଷ ସମ୍ପର୍କିତ ଶବ୍ଦଗୁଡ଼ିକୁ ଇଂରାଜୀରେ ଶିଖିବା। ତୁମେମାନେ ଶବ୍ଦଗୁଡ଼ିକ ଖାତାରେ ବାରମ୍ବାର ଲେଖିବ ଓ ଡାକିବ। ଯେଉଁ ଶବ୍ଦଟି ପଢ଼ୁଥିବ ସେ ଶବ୍ଦଟି ପଢ଼ିବା ସମୟରେ ସେ ଚିତ୍ରଟିକୁ ମନରେ ଆଣିବ, ତେବେ ଯାଇ ଶବ୍ଦଟି ସବୁଦିନ ପାଇଁ ମନେ ରହିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର ମଧ୍ୟ କରିବ। ପିତାମାତା, ପିତାମାତାକୁ ଇଂରାଜୀରେ କ'ଣ କୁହାଯାଏ? ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍ ମାନେ ପିତାମାତା। ଯୁବକ, ଯୁବକକୁ ଇଂରାଜୀରେ କ'ଣ କୁହାଯାଏ? ୟଙ୍ଗ ମ୍ୟାନ୍, ୟଙ୍ଗ ମ୍ୟାନ୍ ମାନେ ଯୁବକ। ଅନାଥ, ଅନାଥକୁ ଇଂରାଜୀରେ କ'ଣ କୁହାଯାଏ? ଅର୍ଫାନ୍, ଅର୍ଫାନ୍ ମାନେ ଅନାଥ। ବିଧବା, ୱିଡୋ, ୱିଡୋ ମାନେ ବିଧବା। କୁମାରୀ, କୁମାରୀ ଭର୍ଜିନ୍, ଭର୍ଜିନ୍ ମାନେ କୁମାରୀ। ଚନ୍ଦାମୁଣ୍ଡା, ବଲ୍ଡ, ବଲ୍ଡ ମାନେ ଚନ୍ଦାମୁଣ୍ଡା। ଅନ୍ଧ, ବ୍ଲାଇଣ୍ଡ, ବ୍ଲାଇଣ୍ଡ ମାନେ ଅନ୍ଧ। କଣା, ୱାନ୍ ଆଇଡ୍, ୱାନ୍ ଆଇଡ୍ ମାନେ କଣା। କାଲୋ, ଡେଫ୍, ଡେଫ୍ ମାନେ କାଲୋ। ଖନା, ଷ୍ଟମରର୍, ଷ୍ଟମରର୍ ମାନେ ଖନା। ଘୁଙ୍ଗା, ଡମ୍ବ, ଡମ୍ବ ମାନେ ଘୁଙ୍ଗା। ଲେଙ୍ଗଡ଼ା, ଲେମ୍, ଲେମ୍ ମାନେ ଲେଙ୍ଗଡ଼ା। କୁଜା, ହଞ୍ଚ ବେଗ୍ଡ, ହଞ୍ଚ ବେଗ୍ଡ ମାନେ କୁଜା। ମୋଟା, ଫ୍ୟାଟ୍, ଫ୍ୟାଟ୍ ମାନେ ମୋଟା। ପତଳା, ଥିନ୍, ଥିନ୍ ମାନେ ପତଳା। ଛୋଟ, ଛୋଟକୁ ସର୍ଟ କୁହାଯାଏ, ସର୍ଟ ମାନେ ଛୋଟ। ସୁସ୍ଥ, ହେଲ୍ଦି, ହେଲ୍ଦି ମାନେ ସୁସ୍ଥ। ଟେରା, କକ୍ ଆଇଡ୍, କକ୍ ଆଇଡ୍ ମାନେ ଟେରା। ପୋଷ୍ୟପୁତ୍ର, ଏଡ଼ପ୍ଟେଡ଼୍ ସନ୍, ଏଡ଼ପ୍ଟେଡ଼୍ ସନ୍ ମାନେ ପୋଷ୍ୟପୁତ୍ର। ଡେଙ୍ଗା, ଟଲ୍, ଟଲ୍ ମାନେ ଡେଙ୍ଗା। ବାମନ, ଡ୍ୱାର୍ଫ, ଡ୍ୱାର୍ଫ ମାନେ ବାମନ। ବର, ବ୍ରାଇଡ଼୍ ଗ୍ରୁମ୍, ବ୍ରାଇଡ଼୍ ଗ୍ରୁମ୍ ମାନେ ବର। କନ୍ୟା, ବ୍ରାଇଡ଼୍, ବ୍ରାଇଡ଼୍ ମାନେ କନ୍ୟା। ସ୍ୱାମୀ, ହଜବ୍ୟାଣ୍ଡ, ହଜବ୍ୟାଣ୍ଡ ମାନେ ସ୍ୱାମୀ। ବୃଦ୍ଧ, ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍ ମାନେ ବୃଦ୍ଧ। ଅବିବାହିତ, ବ୍ୟାଚଲର୍, ବ୍ୟାଚଲର୍ ମାନେ ଅବିବାହିତ। କୁଟୁମ୍ବ, ରିଲେଟିଭ୍, ରିଲେଟିଭ୍ ମାନେ କୁଟୁମ୍ବ। ଉତ୍ତରାଧିକାରୀ, ଏଆର୍, ଏଆର୍ ମାନେ ଉତ୍ତରାଧିକାରୀ। ବଂଶ ପରମ୍ପରା, ପୋଷ୍ଟେରିଟି, ପୋଷ୍ଟେରିଟି ମାନେ ବଂଶ ପରମ୍ପରା। ପୂର୍ବପୁରୁଷ, ଆନ୍ସେଷ୍ଟର୍, ଆନ୍ସେଷ୍ଟର୍ ମାନେ ପୂର୍ବପୁରୁଷ। ଶାଶୁ, ମଦର୍ ଇନ୍ ଲ, ମଦର୍ ଇନ୍ ଲ ମାନେ ଶାଶୁ। ଶ୍ୱଶୁର, ଫାଦର୍ ଇନ୍ ଲ, ଫାଦର୍ ଇନ୍ ଲ ମାନେ ଶ୍ୱଶୁର। ସ୍ତ୍ରୀ, ୱାଇଫ୍, ୱାଇଫ୍ ମାନେ ସ୍ତ୍ରୀ।